ବିଜେପିରେ ଯୋଗ ଦେଇଛନ୍ତି ଜଳେଶ୍ୱର ପୂର୍ବତନ କଂଗ୍ରେସ ବିଧାୟକ ଜୟନାରାୟଣ ମହାନ୍ତି ଏଥିସହିତ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର କଂଗ୍ରେସ ନେତା ରଶ୍ମି ରଞ୍ଜନଙ୍କ ସହିତ ଶତାଧିକ ଲୋକ ବିଜେପିରେ ସାମିଲ ହୋଇଛନ୍ତି। ଦଳୀୟ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ଏମାନେ ବିଜେପିରେ ଯୋଗ ଦେଇଥିବା କହିଛନ୍ତି। ଦଳୀୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏମାନେ ବିଜେପିରେ ମିଶିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଜୟନାରାୟଣ ବିଜେପିରେ ଯୋଗ ଦେଇଥିବା କହିଛନ୍ତି। ଜୟନାରାୟଣଙ୍କ ସମର୍ଥନ ଦଳକୁ ଆହୁରି ମଜବୁତ କରିବ ବୋଲି ଦଳୀୟ ନେତା କହିଛନ୍ତି। ଏମାନଙ୍କ ସମର୍ଥନ ଆହୁରି ମଜବୁତ କରିବ ଏ ଆଶା ମଧ୍ୟ ସମସ୍ତ କର୍ମୀମାନେ ମଧ୍ୟ ରଖିଛନ୍ତି। ତାଙ୍କ ଦଳର ଶକ୍ତିଶାଳୀ ଲୋକମାନେ ଛାଡ଼ିକି ଆମ ଦଳକୁ ଆସୁଛନ୍ତି, ଅର୍ଥାତ୍ ତାଙ୍କ ଦୁର୍ଗ ଭାଙ୍ଗୁଛି, ଆମ ଦୁର୍ଗ ତିଆରି ହେଉଛି, ନବନିର୍ମାଣ ହେଉଛି, ଆମ ଦଳ ଶକ୍ତିଶାଳୀ ହେବ। ମୋର 9 ବର୍ଷ MLA ଭିତରେ ମୋର ଅଧୁରା କାର୍ଯ୍ୟକୁ ଶେଷ କରିବା ପାଇଁ ଭାଗ୍ୟ ପାଖରେ ଆସି ମୁଁ ଶରଣ ପଶିଛି।